ମୁନା ଜୟଶ୍ରୀ ନାୟକ ଆମ ଘର ମୁଦୁଗଲା ସିଦ୍ଧେଶ୍ୱର ଠାକୁରଙ୍କ ପାଖକୁ ମୁଁ ଆସିଛି ପୂଜା କରିବା ପାଇଁ ସାବିତ୍ରୀ ବ୍ରତ ପୂଜା କରିବା ପାଇଁ ସ୍ୱାମୀ ଦୀର୍ଘଜୀବୀ କାମନା ପାଇଁ ଆସିଛି। ଦୁଇ ବର୍ଷ ହେଲା କରୋନା ସକାଶେ ମନ୍ଦିର ବନ୍ଦ ପୂଜାପୂଜି ବନ୍ଦ ଥିଲା, ଆସିପାରୁନଥିଲୁ, ଗହଳି ହେବାର ନଥିଲା, ତାହେଲେ ଏବେ ଆସି ପୂଜା କରୁଛୁ, ଖୁସି ଲାଗୁଛି। ଦୁଇ ବର୍ଷ ସ୍ୱାମୀଙ୍କର ଦୀର୍ଘଜୀବୀ କାମନା କରିବା ପାଇଁ ଆମେ ସାବିତ୍ରୀ ବ୍ରତ କରୁଛୁ। ସୁମିତ୍ରା ପ୍ରଧାନ, ରାୟପୁର ମାନସ ରଞ୍ଜନ ପ୍ରଧାନ। କଟକଣା ଯେଉଁ ଦୁଇ ବର୍ଷ ହେଲା ମନ୍ଦିର ସବୁ ବନ୍ଦ ରହୁଥିଲା, ତ ମନ୍ଦିରକୁ ବି ଆସିପାରୁନଥିଲୁ, ଆଉ ଏ ବର୍ଷ ମନ୍ଦିରକୁ ଆସିକି ଭଲ ଲାଗୁଛି। ଆଉ ସାବିତ୍ରୀ ବ୍ରତଟା ତ ସ୍ୱାମୀମାନଙ୍କ ପାଇଁ କରାଯାଏ, ଆଉ ସ୍ୱାମୀମାନଙ୍କର ଭବିଷ୍ୟତ କେମିତି ଉଜ୍ଜ୍ୱଳ ହେବ, ଆୟୁଷ ବୃଦ୍ଧି ହେବ, ଆଉ ସ୍ୱାମୀମାନଙ୍କ ମଙ୍ଗଳ କାମନା ନିମନ୍ତେ କରାଯାଏ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। କେଉଁ ଆବହମାନ ଯୁଗରୁ, କେଉଁ ଆବହମାନ କାଳରୁ ଆଜି ସାବିତ୍ରୀ ତାଙ୍କର ସ୍ୱାମୀ ସତ୍ୟବାନଙ୍କୁ ଯମଙ୍କ ପାଖରୁ ଫେରାଇ ଆଣିଥିଲେ, ସେଇ ସଂସ୍କୃତି, ସେଇ ଐତିହ୍ୟ, ସେଇ ପରମ୍ପରା ଓଡ଼ିଶାରେ ଯେଉଁ ପ୍ରଚଳିତ ହେଉଛି, ସାରା ଭାରତବର୍ଷରେ ମଧ୍ୟ ପ୍ରଚଳିତ ହେଉଛି।